ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ ଏବଂ ସେଥିମଧ୍ୟରୁ କିଛି ଘଟଣା ଇତିହାସରେ ପୃଷ୍ଠା ମଣ୍ଡନ କରିଥାଏ। ଆଜି 20 ଜାନୁଆରୀ। ଆସନ୍ତୁ ଜାଣିବା 20 ଜାନୁଆରୀରେ ଘଟିଥିବା କେଉଁ ଘଟଣା ଗୁଡ଼ିକ ଇତିହାସରେ ସ୍ଥାନିତ ହୋଇଛି ଆମର ଏହି ପ୍ରଶ୍ନୋତ୍ତର ସିରିଜ୍ ଆଜିର ଇତିହାସ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମୁଗଲ ସମ୍ରାଟ ଆକବର ଆଜିର ଦିନରେ 1562 ମସିହାରେ ଅମ୍ବରର କେଉଁ ରାଜକୁମାରୀଙ୍କୁ ବିବାହ କରିଥିଲେ? ଉତ୍ତର, ହୀରା କୁଆଁରୀ ବା ଯୋଦ୍ଧାବାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ଏବଂ ଜଗନ୍ନାଥ ମନ୍ଦିର ପୁରୋହିତ ଆଜିର ଦିନରେ 1827 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯିଏ 1857ର ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ଉତ୍ତର, ଚାଖି ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ କେଉଁ ମସିହାରେ ଅରୁଣାଚଳ ପ୍ରଦେଶ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା? ଉତ୍ତର, 1972 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଆଜିର ଦିନରେ କଲିକତାରେ ଥିବା ପ୍ରେସିଡେନ୍ସି ୟୁନିଭର୍ସିଟି ସ୍ଥାପିତ ହୋଇଥିଲା? ଉତ୍ତର, 1817 ମସିହା। ଏହା ପୂର୍ବେ ହିନ୍ଦୁ କଲେଜ ନାମରେ ପରିଚିତ ଥିଲା ଏବଂ ଏହା 2017ରେ 200ତମ ବାର୍ଷିକ ଉତ୍ସବ ପାଳନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନ୍ୟୁକ୍ଲିୟର ରିଆକ୍ଟର ଆଜିର ଦିନରେ 1957ରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଉତ୍ତର, ଅପ୍ସରା। ଏହା ଆଜିର ଦିନରେ 1957 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭିଲ୍ ସେବା ମଣ୍ଡଳ ଏବଂ ଭାରତୀୟ ଆଦିମଜାତି ସେବକ ସଂଘ ପ୍ରତିଷ୍ଠା କରିଥିବା କେଉଁ ଭାରତୀୟ ସମାଜସେବୀ ଆଜିର ଦିନରେ 1951 ମସିହାରେ ଇହଧାମ ତ୍ୟାଗ କରିଥିଲେ? ଉତ୍ତର, ଅମୃତଲାଲ ବିଠଲ ଦାସ ଠକ୍କର। ମହାତ୍ମା ଗାନ୍ଧୀ ତାଙ୍କୁ ବାପା ବୋଲି ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 1982 ମସିହାରେ ଆଜିର ଦିନରେ କିଏ ଫେସବୁକ୍ ଦ୍ୱାରା ନିଯୁକ୍ତ ହୋଇଥିବା ପ୍ରଥମ ଭାରତୀୟ କମ୍ପ୍ୟୁଟର ଇଞ୍ଜିନିୟର ହୋଇଥିଲେ? ଉତ୍ତର, ରୁଚି ସାଙ୍ଘଭି। ପରବର୍ତ୍ତୀ ପ୍ରଶ୍ନ, 1841 ମସିହାରେ ଆଜିର ଦିନରେ ଚୀନ ବ୍ରିଟେନକୁ କେଉଁ ଯୁଦ୍ଧରେ ହଂକଂକୁ ହସ୍ତାନ୍ତର କରିଥିଲା? ଉତ୍ତର, ପ୍ରଥମ ଓପିୟମ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, 1961 ମସିହାରେ ଆଜିର ଦିନରେ କିଏ ଆମେରିକାର ସର୍ବକନିଷ୍ଠ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ? ଉତ୍ତର, ଜନ୍ ଏଫ୍ କେନେଡି। ସେ ଆଜିର ଦିନରେ 1961 ମସିହାରେ 35ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ବନ୍ଧୁଗଣ, ଭିଡ଼ିଓଟି ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।